1 ଡିସେମ୍ବର 2022ରେ ଆରବିଆଇ ଡିଜିଟାଲ କରେନ୍ସି ଲଞ୍ଚ କରିଛି। ଏହାକୁ କୁହାଯାଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, କିନ୍ତୁ ଆରବିଆଇ ଏହାକୁ ଇ ରୁପି ମଧ୍ୟ କହୁଛି। ଇ ରୁପି ମାନେ ଇଲେକ୍ଟ୍ରୋନିକ ରୁପି। ମୁଖ୍ୟତଃ ଇ ରୁପି ସାଧାରଣ ଲୋକଙ୍କର ବ୍ୟବହାର ପାଇଁ ଆରମ୍ଭ ହୋଇଛି। ଏହା ଯୋଗୁଁ କେତେ ଅସୁବିଧା ହେଇପାରିବ, ତାହା ଜାଣିବା ପାଇଁ ଆରବିଆଇ ପ୍ରଥମେ ଚାରିଟି ବ୍ୟାଙ୍କଙ୍କ ଦ୍ୱାରା ଏହି ପ୍ରକ୍ରିୟା ଆରମ୍ଭ କରିଛି: state bank of India, Yes bank, ICICI bank and IDFC first bank. ଏହି ଚାରିଟି ବ୍ୟାଙ୍କ ସେମାନଙ୍କ ଅନୁସାରେ କିଛି ବ୍ୟକ୍ତି ବିଶେଷ ଓ କିଛି ବ୍ୟବସାୟୀମାନଙ୍କୁ ବାଛିଛନ୍ତି ଏ ପାଇଲଟ ପ୍ରୋଜେକ୍ଟ ପାଇଁ। ବଛାଯାଇଥିବା ଉପଭୋକ୍ତାମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଇ ରୁପି ଆପ୍ ଡାଉନଲୋଡ୍ କରିବେ ଓ ଏକ ସିମ୍ ଭେରିଫିକେସନ ପ୍ରୋସେସ ଫଲୋ କରି ସେହି ଆପ୍ରେ ଏକ ଇ ୱାଲେଟ୍ ଓପନ୍ କରିବେ। ସେହି ଇ ୱାଲେଟ୍ରେ ଉପଭୋକ୍ତା ସେମାନଙ୍କର ସେଭିଂ ଆକାଉଣ୍ଟକୁ ଲିଙ୍କ କରି କିଛି ଅର୍ଥରାଶି ଟ୍ରାନ୍ସଫର କରିବେ। ସେଭିଂ ଆକାଉଣ୍ଟରୁ ଇ ୱାଲେଟ୍କୁ ଅର୍ଥରାଶି ଟ୍ରାନ୍ସଫର ହେବା ପରେ ସେ ବନିଯିବ ଇ ରୁପି। ଏବେ ସେହି ନିର୍ଦ୍ଦିଷ୍ଟ ଆକାଉଣ୍ଟ ହୋଲ୍ଡର ଅନ୍ୟ ଏକ ଆକାଉଣ୍ଟକୁ ଇ ରୁପି ପଠାଇ ପାରିବେ, କିନ୍ତୁ ଇ ରୁପି ଗ୍ରହଣ କରିବା ଆକାଉଣ୍ଟ ହୋଲ୍ଡର କିମ୍ବା ଉପଭୋକ୍ତା ବି ତାଙ୍କ ମୋବାଇଲ ଫୋନରେ ଇ ରୁପି ଜନିତ ସମସ୍ତ ପ୍ରକାରର ଇନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ କରିଥିବା ଦରକାର। ବର୍ତ୍ତମାନ ପାଇଁ ଏଭଳି କେବଳ ସେହି ସୀମିତ ଉପଭୋକ୍ତା ମାନଙ୍କର ମଧ୍ୟରେ ହୋଇପାରିବ, ଯାହାକୁ ଆମେ କହିପାରିବା କ୍ଲୋଜଡ ୟୁଜର ଗ୍ରୁପ। ଏହି ଇ ରୁପି ସମ୍ପୂର୍ଣ୍ଣ ଭାବେ ଆମେ ବ୍ୟବହାର କରୁଥିବା ଟଙ୍କା ଓ ମୁଦ୍ରା ଭଳି ଏବଂ ଏହାର ବିନିମୟ ମୂଲ୍ୟ ମଧ୍ୟ ସମାନ ରହିବ। ଉଦାହରଣ ସ୍ୱରୂପ, 100 ଟଙ୍କାର ମୂଲ୍ୟ ଯାହା, 100 ଇ ରୁପିର ମୂଲ୍ୟ ମଧ୍ୟ ସମାନ। ଯଦି କୌଣସି ଦ୍ରବ୍ୟର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ମାନେ ଏମ୍ଆର୍ପି 45 ଟଙ୍କା, ତେବେ 45 ଟଙ୍କାର ନୋଟ୍ ଦେବା ଯାହା, 45 ଟଙ୍କାର ଇ ରୁପି ଦେବା ସମାନ। ଏହି ଇ ରୁପି ପାଇଁ କୌଣସି ପ୍ରକାରର ଇଣ୍ଟରେଷ୍ଟ ଲାଗିବ ନାହିଁ। ଏହା ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ବ୍ୟବହାର ହୋଇପାରିବ ନାହିଁ। ଏବେ ପାଇଁ ଚାରିଟି ବ୍ୟାଙ୍କ ଭାରତର ଚାରିଟି ସହରରେ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି: ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଆଉ ଭୁବନେଶ୍ୱର। ଏହି ପାଇଲଟିଂ ପିରିୟଡ ପରେ ଅନ୍ୟ ଚାରିଟି ବ୍ୟାଙ୍କରେ ମଧ୍ୟ ସମାନ ସୁବିଧା ଉପଲବ୍ଧ ହେବ: IDFC bank, Kotak bank, union bank and bank of Baroda. ଅନ୍ୟ ନଅଟି ସହରରେ ମଧ୍ୟ ଏ ସୁବିଧା ଆରମ୍ଭ କରିବେ: ଲକ୍ଷ୍ନୌ, ଇନ୍ଦୋର, ଅହମ୍ମଦାବାଦ, କୋଚି, ହାଇଦ୍ରାବାଦ, ପାଟନା, ଗୁଆହାଟୀ, ଗ୍ୟାଙ୍ଗଟକ୍, ସିମଲା। ଏବେ ମାର୍କେଟରେ ବହୁତ ପ୍ରକାରର ଭାଲ୍ୟୁ ଅଫ୍ ମନି ଟ୍ରାନ୍ସଫର ହେଉଛି, ଯେମିତି ସିଧାସଳଖ ଭାବେ ହାତକୁ ହାତ ଟଙ୍କା କାରବାର, ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଭାବରେ, ଚେକ୍ ଭାବରେ, ଆରଟିଜିଏସ୍ କିମ୍ବା ଏନ୍ଇଏଫ୍ଟି ମାଧ୍ୟମରେ, ୟୁପିଆଇ ମାଧ୍ୟମରେ। ଆଉ ଗୋଟିଏ ମାଧ୍ୟମ ବି ଅଛି, ସେ ହେଲା କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ହେଉଛି ଇ ରୁପି ଭଳି ଏକ ଡିଜିଟାଲ କରେନ୍ସି, ଯାହାର କୌଣସି ସେଣ୍ଟ୍ରାଲାଇଜଡ ଅଥରିଟି ନାହିଁ। କିଛି ବାହାର ଦେଶମାନଙ୍କରେ କ୍ରିପ୍ଟୋ କରେନ୍ସିର ପ୍ରଚଳନ ଅଛି, କିନ୍ତୁ ଭାରତରେ ୟାର ବ୍ୟବହାର ବହୁତ କମ୍। କିନ୍ତୁ ଇ ରୁପିର ସେଣ୍ଟ୍ରାଲାଇଜଡ ଅଥରିଟି ହେଉଛି ଭାରତ ସରକାର। ଭବିଷ୍ୟତରେ ଜଣାପଡ଼ିବ କି ଏହି ଇ ରୁପି ସାଧାରଣ ଲୋକମାନଙ୍କୁ ସୁବିଧା ପ୍ରଦାନ କରୁଛି ନା ଅସୁବିଧା। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।